ମୁଁ ରାଜକିଶୋର ସାହୁ। ଆମର ଏଇ ତଳଜଙ୍ଗ ମା ଜାଗୁଳେଇ କ୍ଲବ ତରଫରୁ ଏଇ ଗଣେଶ ପୂଜା ଆୟୋଜନ କରାଯାଇଛି। ତା ସହିତ ସବୁ ପ୍ରତ୍ୟହ ସକାଳେ ଆଉ ସନ୍ଧ୍ୟାରେ ପୂଜା ବ୍ରାହ୍ମଣ ଆସିକି କରୁଛନ୍ତି ଏବଂ ବିଭିନ୍ନ ଘଣ୍ଟା ଘଣ୍ଟି ଆଳତି ଚାଲିଛି। ତା ସହିତ ଆଜି କୁନି କୁନି ପିଲାମାନଙ୍କୁ ନେଇ ଏଇ ଗ୍ରାମର ନାଦମିକା ଡ୍ୟାନ୍ସ ଗ୍ରୁପ୍ ପ୍ରୋପାଇଟର ମାନସୀ ପ୍ରଧାନ, ତାଙ୍କୁ ନେଇକି, ପିଲାମାନଙ୍କୁ ନେଇକି ଗୋଟେ ନୃତ୍ୟ ଗୀତ ଚାଲିଛି। ଏଥିରେ ସମସ୍ତ ଯୁବକ ସଂଘ ଏବଂ ଗ୍ରାମର ଗୁରୁଜନମାନେ ସହଯୋଗ କରୁଛନ୍ତି। ତା ସହିତ ଆମକୁ ନିମନ୍ତ୍ରିତ ଅତିଥି ଭାବେ ଡାକିଥିବାରୁ ଏଇ ମା ଜାଗୁଳେଇ କ୍ଲବକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତା ସହିତ ପିଲାମାନେ ଯେଉଁମାନେ ସାମାଜିକ ଅନୁଷ୍ଠାନ ସହିତ ବିଭିନ୍ନ ବୃକ୍ଷରୋପଣ, ନିଶା ନିବାରଣ ଠାରୁ ଆରମ୍ଭ କରିକି ପାରମ୍ପରିକ ଡିଜେକୁ ଦୂରେଇ ଦେଇକି ନିଜେ ପାରମ୍ପରିକ ଗୀତ ନାଚ ସହିତ ଗ୍ରାମର କଳା ପ୍ରତିଭାକୁ ବିକଶିତ ପାଇଁ ଆଜିର ଏ ନୃତ୍ୟ କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଜଣାଉଛି। ମୋ ନାଁ ଘନଶ୍ୟାମ ସ୍ୱାଇଁ, ମୁଁ ତଳଜଙ୍ଗ ଡିଓସିର ବାସିନ୍ଦା ଏଠି ଏବଂ ମା ଜାଗୁଳେଇ କ୍ଲବର ସଭାପତି। ଆଜି ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ମୋ କ୍ଲବର ଯୁବକ ଭାଇମାନଙ୍କୁ ଅଭିନନ୍ଦନ। ଆଜି ସମସ୍ତଙ୍କର ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି। ଆଜି ଆମେ ଏଇ ଗଣେଶ ପୂଜା ବିସର୍ଜନ ପାଇଁ ଆମେ ଆମର ପ୍ରୋଗ୍ରାମ କରୁଛୁ। ଏଇ ପ୍ରୋଗ୍ରାମରେ ଆମ ଗାଁର ପ୍ରତିଭା, ଯେଉଁ କୁନି କୁନି ପ୍ରତିଭା ଲୁଚି ରହିଛି, ସେଇଟାକୁ ଆମେ ଆଗକୁ ଆଣିବା ପାଇଁ ଆମ ଗାଁରେ ଗୋଟେ ଫଙ୍କସନ କରୁଛୁ, ଯାହାଦ୍ୱାରା ଆମ ଗାଁର ଗ୍ରାମବାସୀ ଏବଂ ଆମର କ୍ଲବର ଭାଇମାନେ ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି। ଏଇ ପ୍ରୋଗ୍ରାମ ପାଇଁ ଆମେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୁଁ ଚାହୁଁଛି ଆଗକୁ ଆମ ଗାଁର ଯେଉଁମାନେ କୁନି କୁନି ପ୍ରତିଭା ଅଛନ୍ତି, ସେମାନେ ଆମର ଆଗକୁ ଆସନ୍ତୁ ଏବଂ ଆମ ସମାଜରେ ଯେଉଁ କଳା, ଆମର କଳା ସଂସ୍କୃତି ରହିଛି, ସେଇଟା ବଞ୍ଚି ରହିବାକୁ ମୁଁ ଚାହେଁ ଏବଂ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଆଉ ଥରେ। ତେଣୁ ମୁଁ ଆଉ ବିଶେଷ କିଛି କହିବାକୁ ଯାଉନି। ଜୟ ଜଗନ୍ନାଥ। ମୁଁ ଲିଟୁ ସ୍ୱାଇଁ, ମା ଜାଗୁଳେଇ କ୍ଲବର ଜଣେ ସାଧାରଣ ସଭ୍ୟ। ଆମର ଏଇଟା କରିବାର ପ୍ରାଥମିକ ଲକ୍ଷ୍ୟ ହେଲା ତଳଜଙ୍ଗକୁ ଏକ ପରିବର୍ତ୍ତନ ଦିଗରେ ନେବା ଆମର ପ୍ରାଥମିକ ଲକ୍ଷ୍ୟ। ମା ଜାଗୁଳେଇ କ୍ଲବ ମାଧ୍ୟମରେ ଆମ ଯୁବକ ସଂଘର ଏକ ଲକ୍ଷ୍ୟ ଅଛି ଆଗାମୀ ଭବିଷ୍ୟତରେ ଗାଁର ପରିବର୍ତ୍ତନ। ତେଣୁକରି ପରିବର୍ତ୍ତନ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦିଆଯାଉଛି। ଏ ବାର୍ତ୍ତା ମାଧ୍ୟମରେ ଗାଁରେ କିଛି କୁନି ପ୍ରତିଭା ଅଛି, ସେ ପ୍ରତିଭାଙ୍କ ଦ୍ୱାରା କିଛି ଆମର ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଉଛି ଆଉ ଯୁବକମାନଙ୍କ ଦ୍ୱାରା ଗାଁରେ ପରିବର୍ତ୍ତନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ କିଛି ପରିବର୍ତ୍ତନ କରିବା ପାଇଁ। ଯେମିତିକି ଆଜିର ଫଙ୍କସନ୍ କରାହେଉଛି, ଆଗାମୀ ଦିନରେ ଗାଁର ନିଶା ନିବାରଣ କରାଯାଇଛି, ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟର ପ୍ରସାର। ତେଣୁକରି ଆମେ ଗୋଟେ ସ୍ୱତନ୍ତ୍ର ତଳଜଙ୍ଗକୁ ଗୋଟେ ଆଦର୍ଶ ଗ୍ରାମରେ ପରିଣତ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଲକ୍ଷ୍ୟ। ମା ଜାଗୁଳେଇ କ୍ଲବର ସମସ୍ତ ଯୁବକ ଭାଇମାନେ ଆଜି ଏକାଠି ହୋଇଛନ୍ତି। ତେଣୁ ଆମର ଗୋଟେ ସ୍ୱଚ୍ଛତା, ପରିବର୍ତ୍ତନ, ପରିବେଶକୁ ସୁରକ୍ଷା କରିବା ଆମର ଗୋଟେ ପ୍ରାଥମିକ ଲକ୍ଷ୍ୟ। ତେଣୁ ତଳଜଙ୍ଗ ଏକ ଆମର ଏଇ ପାଖାପାଖି ପଡ଼ୋଶୀରେ ଏକ ପରିବର୍ତ୍ତନ ଦିଗ ନେଇ ସମାଜକୁ ଏକ ସ୍ୱତନ୍ତ୍ର ଶିକ୍ଷା ଦେବା ପାଇଁ ଆଜି ଆମର ଚେଷ୍ଟା। ମୁଁ ସରପଞ୍ଚ ପ୍ରତିନିଧି ଏଇ ତଳଜଙ୍ଗ ଗ୍ରାମ ପଞ୍ଚାୟତ କହୁଛି। ଆଜି ଏଇ ମା ଜାଗୁଳେଇ କ୍ଲବର ଉପସ୍ଥିତ ଥିବା ମୋର ସଭାପତି, କ୍ଲବର ସମସ୍ତ ସଦସ୍ୟବୃନ୍ଦ, ଆଜି ଏଇ ଗଣେଶ ପୂଜା ଆଜି ଉପଲକ୍ଷେ ଆଜି ଏଇ ମୋ ଗାଁର କୁନି କୁନି ପିଲାମାନେ ଆଉ ଛୋଟ ଛୋଟ କଳା ସବୁ ପ୍ରତିଭା ରହିଛି। ମୁଁ ଆଶା ପୋଷଣ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଏଇ କୁନି କୁନି ପିଲାମାନେ ଆଜି ଏଇ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ଯାଇ ମୋ ଗାଁର ସୁନାମ ଅର୍ଜନ କରିବେ। ଏଇ ମା ଜାଗୁଳେଇ କ୍ଲବର ଲକ୍ଷ୍ୟ ବା ଉଦ୍ଦେଶ୍ୟ ପିଲାମାନଙ୍କର ରହୁଛି ଗାଁକୁ, ଏ ଗାଁର ପରିବେଶ ଏବଂ ଭଲ ସୁସ୍ଥ ସଂଗଠନ ଗଠନ କରିବା ଏବଂ ଆଦର୍ଶ ଗାଁ ଭିତରେ ପରିଣତ କରିବା ପାଇଁ ଏମାନଙ୍କର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି। ଆଜ୍ଞା, ଜୟ ଜଗନ୍ନାଥ।